ଜୟ ଜଗନ୍ନାଥ। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦେ ଶରଣମ୍। ଏବେ ଏବେ ଓଡ଼ିଶାରେ ପୁରପଲ୍ଲୀରେ ସମସ୍ତେଙ୍କ ମନରେ ଗୋଟିଏ ଦୁଃଖ। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରୁ ବଟବୃକ୍ଷକୁ ଛେଦନ କରିଦିଆହେଇଛି। ମଣିଷକୁ କାଟିଲା ଭଳିଆ ସେ ବଟବୃକ୍ଷ ତଳେ ପୂଜା ହେଉଛନ୍ତି। ତାକୁ ସେ ଅତି ପୁରାତନ ବଟବୃକ୍ଷର ଡାଳ ଗୁଡ଼ିକ କାଟି ଫୋପାଡ଼ି ଦିଆହେଉଛି। ସରକାରଙ୍କର ଆପଣଙ୍କର ନବୀକରଣ ପାଇଁ ଏ ବ୍ୟବସ୍ଥା କରାହେଇଛି। ମୋର ଏଠି ପ୍ରଶ୍ନ ଉଠୁଛି, ଏଠି ଆଜିକି 2-3 ବର୍ଷ ହେଲା ଓଡ଼ିଶାରେ ପ୍ରାୟ ଗାଁ ଗଣ୍ଡାରେ ବହେ ଅଚ୍ୟୁତ ବାହାରିଥିଲେ। କଳ୍କୀ ସେନା କରିଛନ୍ତି, ଅଚ୍ୟୁତ ବନେଇଛନ୍ତି, ଅଚ୍ୟୁତ ସେନା କରିଛନ୍ତି। କୁଆଡ଼େ ଗଲେ ସେମାନେ ସବୁ? ଯେତିକ ଭାଣ୍ଟାମସା କରୁଥିଲ ସବୁ, ଅଚ୍ୟୁତ ଅଚ୍ୟୁତ ବୋଲି କରୁଥିଲ, ଏ ଯେଉଁ ୟୁଟ୍ୟୁବ୍ ଯାକ ପକେଇକିରି ଖାଲି ମହାପୁରୁଷ ଏହା କହିଲେ, ଭକ୍ତ ଭକ୍ତ ସଂଖ୍ୟା ହଜାର ପ୍ରକାର ଗୋଟେ ଭାଣ୍ଡାମି କରୁଥିଲ, କୁଆଡ଼େ ସବୁ ଗଲ? ଯେତେବେଳେ ମହାପୁରୁଷଙ୍କ ପୀଠର ବଟବୃକ୍ଷ କାଟି ଦିଆହେଉଥିଲା, ସେ ନେମାଳ ପୀଠରେ ଯେତିକି ସବୁ ଥିଲେ କୁଆଡ଼େ ଗଲେ ସବୁ? କାଟି ସାରିଲା ପରେ ମାଳିକା ବହି ଧରି ବାହାରିଗଲ। କାଟି ସାରିଲା ପରେ ପଞ୍ଝା ୟୁଟ୍ୟୁବରେ ଯାଇକି ତାକୁ ଫଟୋ ଉଠେଇକିରି ଆକୁ ତାକୁ ବାବାଜୀ ମହନ୍ତ ପଚାରିକିରି ଧ୍ୱଂସ ହେଇଯିବ, ମାଳିକାରେ ଲେଖା ଥିଲା, ଆଉ ଗୋଟେ ଭାଣ୍ଟାମସା ଚାଲିଛି। ଯେତେବେଳେ ବଟବୃକ୍ଷ କାଟିବା ପାଇଁ ଯେତେବେଳେ ସେ ଗଛକୁ ଚଢ଼ିଲା, ସେତେବେଳେ ସେଠି ତୁମର କାହାର ସତ୍ସାହସ ନଥିଲା ତାକୁ ବନ୍ଦ କରିବା ପାଇଁ? ଚାରିପଟ ଯାକ ଠିଆ ହେଇଥାନ୍ତ, ହାଣିଥାନ୍ତ ପକେଇକି। କ'ଣ କହୁଛ? ଅନନ୍ତ ଜଗିଛନ୍ତି, ସବୁ ଜଗିଛନ୍ତି, ବଡ଼ ବଡ଼ କଥା କହୁଛ ବସିକିରି ଖାଲି ଭିଉଅର ବଢ଼େଇକି ପଇସା ଆଦାୟ କରିବା ପାଇଁ। ଏ ତାମସାକୁ ବନ୍ଦ କରନ୍ତୁ। ଆଉ ଦେଖନ୍ତୁ, ମହାପୁରୁଷଙ୍କ ପୀଠ ଯଦି ସେ ବଟବୃକ୍ଷ କାଟି ଦିଆଯାଇଛି, ଆର ପରିଣାମ ବହୁତ ଭୟଙ୍କର ହେବ। ଯଦି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦିରେ ଏଭଳି କ୍ଷେତ୍ରରେ ନଷ୍ଟ କରି ଦିଆଯାଉଛି, ଗାଦି ଭଙ୍ଗା ହେଲା, ଆମେ ଦେଖୁଥିଲୁ। ଗାଦି ଭଙ୍ଗା ହେଲା କ'ଣ, ନୂଆକିରି ତିଆରି ହେବ, ଭଲ କଥା, ତିଆରି ହଉ। କିନ୍ତୁ ଗୋଟେ ବଟବୃକ୍ଷ, ଯେଉଁ ନେମାଳ ବଟ ନାଁଟା, ସେ ନାଁଟାକୁ ବୁଡ଼େଇ ଦେଲେ। ଯେଉଁ ନେମାଳ ବଟକୁ ଯାଇଥିଲି, ନେମାଳ ବଟ ପଞ୍ଚସଖାଙ୍କର, ପଞ୍ଚସଖା ବଟ, ନେମାଳ ବଟରେ ବିଭିନ୍ନ ପ୍ରକାର ବଟବୃକ୍ଷକୁ ଆମମାନେ ଥରେ ମହୋତ୍ସବ କରି ବହୁତ ଗୋକର୍ଣ୍ଣ ବଟ, ବିଭିନ୍ନ ବଟ ଆଗରେ ସବୁ ଲଗା ହେଇଥିଲା। କେତେ ପୂଜାପୂଜି ହେଇଥିଲା, ସେ ବଟବୃକ୍ଷ ଗୁଡ଼ା ସବୁ ଲଗା ହେଇଥିଲା। ଇଏ ଅତି ପୁରାତନ ବଟବୃକ୍ଷ, ଆକୁ ସରକାର କାଟିଦେବାକୁ ବ୍ୟବସ୍ଥା କଲେ। ଡାଳ ଗୁଡ଼ା କାଟିକି ତା ମୂଳ କାଟିକି ବାହାରିଲେଣି। ମୋର ନିବେଦନ, ଇଏ ଯେତିକି ତ କଟିଛି କଟିଛି, ସେ ମୂଳ ଗଣ୍ଡି ସେମିତି ରହିବ। ଯଦି ସତ୍ସାହସ ଅଛି, ମୁଁ ଆଗକୁ ଯିବାକୁ ଚାହିଁଛି। କେଉଁମାନେ ମୋ ସହିତ ଯିବେ ଆସନ୍ତୁ, ସେଠି ଠିଆ ହେବା, ସରକାରଙ୍କୁ ଘୋର ବିରୋଧ କରିବା। ବଟ ବୃକ୍ଷ ଦେହରେ ଆଉ ଗୋଟିଏ ଛୁଞ୍ଚି ବାଜିବ ନାହିଁ। କେହି ତାକୁ ଆକ୍ରମଣ କରିବେନି। ବଟ ବୃକ୍ଷ ରହିଛନ୍ତି, ପୁଣି ସେ ନବପଲ୍ଲବ ଦେଇ ଉଠିବେ, ପୁଣି ତାଙ୍କର କାୟା ବିସ୍ତାର କରିବେ। ମହାପୁରୁଷ ପୀଠ ଉନ୍ନତିକରଣ ହଉ, ମନା ନାହିଁ, କିନ୍ତୁ ଏ ବଦମାସି ଛାଡ଼ନ୍ତୁ। ବଟବୃକ୍ଷ କଟା ସାରିଲା ପରେ କୁମ୍ଭୀର କାନ୍ଦଣାକୁ ବନ୍ଦ କରନ୍ତୁ। କାଟିବା ପୂର୍ବରୁ କୁଆଡ଼େ ଯାଇଥିଲେ ଆପଣମାନେ? କାଟିବା ପୂର୍ବରୁ ସମସ୍ତେ ଘେରିକି ଠିଆ ହେଇଥାନ୍ତ, କଟେଇ ଦେଇନଥାନ୍ତ। କ'ଣ ଦେଖାଇତା? ପୋଲିସ ଆସିଥାନ୍ତା, ଫୋର୍ସ ଆସିଥାନ୍ତା, ବନ୍ଦ ରହିଥାନ୍ତା, ବିଚାର ହେଇଥାନ୍ତା, ନେମଳା ଜାତିର ମହନ୍ତ ଆସିଥାନ୍ତେ, 13 ଘର ସେବକ ଠିଆ ହେଇଥାନ୍ତେ। ଯେତିକ କଳିକି କଳି ପଳି ଭାଣ୍ଟାମସା କରୁଥିଲ, ସମସ୍ତେ ଏଠିକି ଆସିଥାନ୍ତ। ତମ ବେକରେ ଗାମୁଛା ପକେଇ ପଚରା ହେଇଥାନ୍ତା, କାହାର ସାହସ ଅଛି ବେକ ଦେଖାଅ। ନେମାଳ ମହାପୁରୁଷଙ୍କ ନାଁରେ ବଦମାସି କରିକି ଟଙ୍କା ରୋଜଗାର କରିବାକୁ ତୁମ ସବୁ ୟୁଟ୍ୟୁବର ମାନଙ୍କର ଅଛି। ବଦମାସି କରୁଛ। ବଟବୃକ୍ଷ କାଟିବାର ଖବର ତୁମେ ପାଇନା? ତୁମେ ଜାଣିନ ବଟ କଟା ହେବ ବୋଲିକି? ବଟ କାଟି ସାରିଲା ପରେ ଭାଣ୍ଡାମି କରୁଛ ବସିକିରି ଭିଡ଼ିଓ କରିକିରି। ମୁଁ ଆକୁ ଘୋର ବିରୋଧ କରୁଛି। ମୋର ଓଡ଼ିଶାର ପଞ୍ଚସଖା ମାନଙ୍କର ଭକ୍ତମାନଙ୍କୁ ବିନମ୍ର ନିବେଦନ, ଆଜି ନେମାଳ ବଟ କଟାଗଲା, କାଲି ଯଶୋବନ୍ତଙ୍କ ପୀଠରେ ବଟ କଟାଯିବ, କାଲି ଅନନ୍ତଙ୍କ ବଟରେ ବଟ କଟାଯିବ। ଇଏ ବଟବୃକ୍ଷ ବିଶ୍ୱାସର ପ୍ରତୀକ, ଅଖଣ୍ଡ ବିଶ୍ୱାସର ପ୍ରତୀକ। ଯେତେ ପଞ୍ଚସଖା ମହାପୁରୁଷମାନେ ଆସିଛନ୍ତି, ସେମାନେ ବଟମୂଳରେ ସାଧନା କରିଛନ୍ତି। ନେମାଳ ବଟ ତା ନାଁ, ନାଁଟାକୁ ଦେଖନ୍ତୁ। ନେମାଳ ବଟ ପୀଠ, ନେମାଳ ବଟ, ଯେଉଁ ବଟ ବୃକ୍ଷକୁ ଆଧାର କରିକି ମହାପୁରୁଷ ବିରାଜମାନ କରିଥିଲେ, ସେ ଡାଳ ଗୁଡ଼ା କାଟିଲା ବେଳେ ଦେହ ଆଜ୍ଞା ତାତି ଉଠୁଛି, ରକ୍ତାକ୍ତ, ରକ୍ତ ଗରମ ହେଇଯାଉଛି। ମୁଁ ବିନମ୍ର ନିବେଦନ କରୁଛି, ସେ ବଟ ମୂଳ ଯେମିତି ଉପଡ଼ା ନ ହୁଏ। ଯାହା ତ ହେଇଯାଇଛି ହେଇଯାଇଛି, ତାର କ୍ଷୟକ୍ଷତି ଯାହା ଯିଏ ଯିଏ କାଟିଛି, ଯେଉଁ ଲୋକ ଉପରେ ଯିଏ ଚଢ଼ି କାଟୁଛି, ତା ବଂଶ ନିପାତ ହେଇଯିବ। ସେ ହାରାମଜାଦା ଟଙ୍କା ଲୋଭରେ କେମିତି ବଟବୃକ୍ଷ କାଟୁଥିଲା? ତୁ ମନା କରୁନାହିଁ? ତୋତେ ପୋଲିସ ବାଲା ଚଢ଼େଇଥିଲା, ତୁ ମନା କରୁନାହିଁ? କିଏ ସେ ଲୋକ? ସେ ତାକୁ ପଚାର, ତୁ କାହିଁ ବଡ଼ ଚଢ଼ିଲୁ? ତୁ ଯେଉଁ ଗୋଡ଼ରେ ସେ ବଟ ମୁଖ୍ୟ ଉପରେ ଗୋଡ଼ ଦେଇଛୁ, ଚଢ଼ିକି ମେସିନ୍ ଲଗେଇ ବଟ ବୃକ୍ଷ କାଟିଛୁ, ସେ ଗୋଡ଼ ତୋର ରହିବନି। ଏକଥା କହୁନ। ମହନ୍ତ କହୁଛନ୍ତି, ମାଳିକା ବୋଲୁଛନ୍ତି ମହନ୍ତ। ସିଏ ଗୋଟେ ବହି ଦେଖି ଗୋଟେ ନନା ଠିଆ ହେଇଗଲାଣି। ଇଏ ୟୁଟ୍ୟୁବର ଗୋଟେ ସେ ଯାଇକି ସେଠି ଠିଆ ଠିଆ ହେଇଗଲାଣି। ଖାଲି ବେପାର ଚାଲିଛି, ଭିଉଅର ବଢ଼େଇ ପଇସା ରୋଜଗାର କରିବେ ଠାକୁରଙ୍କ ନାଁରେ। ଏ ଭାଣ୍ଡତାମସା ବନ୍ଦ କର। କୁଆଡ଼େ ଗଲେ ସେ କଳିକି ସେନା? ସେ କାଶିଆ ଦାସ କୁଆଡ଼େ ଗଲା? ଛୁଆକୁ ମହାପୁରୁଷ କହୁଥିଲା। ସେ ସୁକାନ୍ତ ବାଜି କୁଆଡ଼େ ଗଲା? ସେମାନେ ସବୁ କୁଆଡ଼େ ଗଲେ ଏତେବେଳକୁ? ତୁମ କଳିକି ସେନା କୁଆଡ଼େ ଗଲା? ଅତ ସେନା କୁଆଡ଼େ ଗଲା? ସବୁ ଭାଣ୍ଡତାମସା କରୁଛ। ସାବଧାନ କହି କରିଦେଉଛି, ସାବଧାନ କରିଦେଉଛି। ମହାପୁରୁଷଙ୍କ ପୀଠରେ ହାତ ମାରିଛ ମାନେ ଆର ପରିଣାମ ନିଶ୍ଚିତ ଭୋଗିବ। ଜୟ ଜଗନ୍ନାଥ। ଆପଣମାନେ ସହଯୋଗ କରନ୍ତୁ।